ତେବେ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ମାଳଦ୍ୱୀପ ମନ୍ତ୍ରୀମାନେ ଅପମାନଜନକ ମନ୍ତବ୍ୟ ଦେବା ପରେ ଦୁଇ ଦେଶ ମଧ୍ୟରେ ବୃଦ୍ଧି ପାଇଥିଲା ବିବାଦ। ଉତ୍ତେଜନା ବୃଦ୍ଧି ପାଇବା ପରେ ମୁଇଜୁ ସରକାର ପୁଣି ଥରେ ଭାରତକୁ ନିଜର ସୈନ୍ୟ ପ୍ରତିହାର କରିବାକୁ କହିଥିଲେ। ଏହା ବ୍ୟତୀତ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଦାୟିତ୍ୱ ଗ୍ରହଣ କରିବା ପରେ ଚୀନ ଦେଶରେ ଏହାର ପ୍ରଥମ ବନ୍ଦର କରିବାକୁ ନିଷ୍ପତ୍ତି ନେଇଥିବାରୁ ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ଏବେ ଭାରତକୁ ନେଇ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ। ମୁଇଜୁ ଚୀନ ସମର୍ଥକ ବୋଲି ଅନେକ ଦିଗରୁ ମିଳିଛି ସଙ୍କେତ। ଏହି ସମୟରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ନିଜ ଦେଶ ଭିତରେ ବିରୋଧର ସମ୍ମୁଖୀନ ହୋଇଛନ୍ତି। ଭାରତ ଉପରେ ତାଙ୍କର ଆଭିମୁଖ୍ୟକୁ ନେଇ ବିରୋଧୀ ଦଳ ଚିନ୍ତା ପ୍ରକଟ କରିବା ଆରମ୍ଭ କରିଛନ୍ତି। ଏଥିସହିତ ମାଳଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି ତଥା ଏମ୍ଡିପି ଏବଂ ଡେମୋକ୍ରାଟମାନେ ଭାରତକୁ ସେମାନଙ୍କର ସର୍ବପୁରାତନ ସହଯୋଗୀ ବୋଲି ବର୍ଣ୍ଣନା କରିଛନ୍ତି। ମାଳଦ୍ୱୀପର ବୈଦେଶିକ ନୀତି ସମ୍ପର୍କରେ ଉଭୟ ବିରୋଧୀ ଦଳ କହିଛନ୍ତି ଯେ ଭାରତ ବିରୋଧୀ ଆଭିମୁଖ୍ୟ ରଖିଛନ୍ତି ବର୍ତ୍ତମାନର ସରକାର। ଉଭୟ ଦଳ ବିଶ୍ୱାସ କରନ୍ତି ଯେ ଦେଶର ସର୍ବପୁରାତନ ସହଯୋଗୀଙ୍କୁ ଅଲଗା କରିବା ଦୀର୍ଘକାଳୀନ ବିକାଶ ପାଇଁ ଅତ୍ୟନ୍ତ କ୍ଷତିକାରକ। ଉଭୟ ଦଳ ମିଳିତ ବିବୃତ୍ତି ଜାରି କରି କହିଛନ୍ତି ଯେ ମାଳଦ୍ୱୀପବାସୀଙ୍କ କଲ୍ୟାଣ ପାଇଁ ଦେଶର ସରକାର ସମସ୍ତ ଅଂଶୀଦାରଙ୍କ ସହ ମିଳିମିଶି କାର୍ଯ୍ୟ କରିବା ଉଚିତ। ଯେହେତୁ ମାଳଦ୍ୱୀପ ପାରମ୍ପରିକ ଭାବେ ଭାରତର ପୁରୁଣା ସହଯୋଗୀ ଅଟେ, ମାଳଦ୍ୱୀପ ପାଇଁ ଭାରତ ମହାସାଗରରେ ସ୍ଥିରତା ଏବଂ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ଉଭୟ ବିରୋଧୀ ଦଳ ସରକାରୀ ୱେବସାଇଟ୍ ଏବଂ ସାମାଜିକ ଗଣମାଧ୍ୟମରେ ସେମାନଙ୍କର ମିଳିତ ବିବୃତ୍ତି ପୋଷ୍ଟ କରିଛନ୍ତି। ଧନ୍ୟବାଦ।